दीदी एते अंडा कोठु आनलो बापा आଣିଲେ ट्रे रे कोन सजौछ सजेଇ ରଖିଦେବି ଏଇଗୁଡା ଖାଲି ଖାଲି ରହିନେ ଫାଟିଯିବ ନା ସବୁ ସଜେଇ ରଖିଦେବି ତୁ କହନି ୟା ଭିତରେ କୋଉଠି ଡବଲ କେଶର ବାଲା ଅଣ୍ଡା ଅଛି ଥରେ କହିବୁ ଦିଥର ନୁହଁ ଥରକରେ କହିଦବୁ ଯେମିତି କହ ଜଲ୍ଦି କହ ମୋ ଝିଅ ସେପଟେ କାନ୍ଦୁଛି ଜଲ୍ଦି କହ ରଖିଦେଇ ଯା ଏଇଟା ତୁ କେମିତି ଜାଣିଲୁ ଏଇଟା ଟିକେ ବଡ଼ ଅଛି देख किम देखा देख एड़ा गुट्टे केसर एड़ा हज डबल केसर अंडा कौन फ्रिज रे रखियो ना कौन नहीं ठीक है अंडा